ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ପାର୍ଟ 2 ବାଲେଶ୍ୱରରେ କ'ଣ ହେଇଥିଲା। ତ ମାଆଙ୍କୁ ସେଠି ତ ଶୋଇ ଯାଇଥିଲା ମା ସେଠି। ତ ମୁଁ ଓଭରବ୍ରିଜ୍ ତଳକୁ ବୁଲିବା ପାଇଁ ଚାଲି ଆସିଥିଲି। ଶୁଣିଥିଲି ଏଠି ସବୁ ଜିନିଷପତ୍ର ଶସ୍ତାରେ ମିଳେ ବୋଲି। ତ ଲେଫ୍ଟ ସାଇଡ଼୍କୁ ଗୋଟେ ମାର୍କେଟ୍ ଥିଲା, ରାଇଟ୍ ସାଇଡ଼୍କୁ ଗୋଟେ ମାର୍କେଟ୍ ଥିଲା। ତ ମୁଁ ଫାଷ୍ଟ ଲେଫ୍ଟ ସାଇଡ଼୍କୁ ବୁଲିବା ପାଇଁ ପଳେଇ ଆସିଥିଲି। ତ ଦେଖିପାରୁଥିବେ କେମିତି ଝିଅ ପିଲାମାନଙ୍କର ଡ୍ରେସ୍ ସବୁ ଟଙ୍ଗା ହେଇଛି। 200-250 ଟଙ୍କା ମାପରେ ଏମିତି ଡ୍ରେସ୍ ଗୁଡ଼ିକ ଥିଲା। ତ ଭିତରକୁ ଆସିଲା ପରେ ବହୁତ ବିଭିନ୍ନ ପ୍ରକାର ଦୋକାନ ଦେଖିଲେ। ତ ଏଠି ଯେଉଁ ସୁ ଗୁଡ଼ିକ ରହିଛି, ସୁ ଗୁଡ଼ାକ ଭାଇ ମୋତେ ଏତେ ପସନ୍ଦ ଆସୁଥିଲା ଯେ କି ମୋତେ ସବୁ ଗୁଡ଼ିକ ନେଇ ନେବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ କ'ଣ କରିବା, ପାଖରେ ତ ପଇସା ନାହିଁ। ଚାଲ ଛାଡ଼, ଆଉ କ'ଣ କରିବା, ନେକ୍ସଟ ଦୋକାନକୁ ଯିବା ଦେଖିବା। ଏଠି ଭାଇ ବହୁତ ଭଲ ଭଲ ସୁ ଥିଲା। ତ ସେଠି ମୁଁ ଟାଇମ୍ ୱେଷ୍ଟ ନ କରି ମୁଁ ପଳେଇ ଆସିଥିଲି ଆଗକୁ ଆସି ଦେଖିଲି ଯେଉଁକି ଗୋଟେ ଛକ ଅଛି। ଛକଟିର ନାମ କେଉଁମାନେ ଜାଣିଛନ୍ତି କମେଣ୍ଟରେ ଭାଇ ନିହାତି ଜଣାଇବେ, ଯେଉଁମାନେ ଜାଣିଛନ୍ତି। ତ ଚାଲନ୍ତୁ ଟିକେ ଆଗକୁ ଯିବା। ଆଗରେ ଭାଇ ତ ରାଇଟ୍ ସାଇଡ଼୍ରେ ଜଳଖିଆ ଦୋକାନ ବି କିଛି ଅଛି। ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଚଷମା ଦୋକାନ। ଚଷମା ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। କିନ୍ତୁ ଭାଇ ମୋର ତ ଚଷମାରେ କିଛି ଇଣ୍ଟରେଷ୍ଟ ନାହିଁ। ମୋତେ ଚଷମା ଆଦୌ ବି ଭଲ ଲାଗେନି। ଖାଲି କେତେବେଳେ ଟିକେ ଖୁସିରେ ମୁଁ ଖାଲି କେତେବେଳେ ପିନ୍ଧି ପକାଏ। 2ଟି ଚଷମା ମୋ ପାଖରେ ଖାଲି ବେକାର ପଡ଼ିଛି। ତ ଚାଲନ୍ତୁ, ଆମର ତ ମାର୍କେଟ ବୁଲା ସରିଗଲା। ଆମେ ଏବେ ଷ୍ଟେସନ ପାଖକୁ ରିଟର୍ଣ୍ଣ କରିବା। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବେ। ତ ଫାଇନାଲି ଆମ ବୁଲାବୁଲି ସରିଗଲା। ଏମିତିରେ ବହୁତ ଲେଟ୍ ବି ହେଇଗଲାନି, ଟ୍ରେନ୍ ବି ଆସିବା ଟାଇମ୍ ହେଇଗଲାନି ମାଙ୍କର। ତ ମୁଁ ଡେରି ନକରି ପଳେଇ ଯାଇଥିଲି ଷ୍ଟେସନ ପାଖକୁ। ଦେଖୁ ଦେଖୁ ମାଙ୍କର ଟ୍ରେନ୍ ବି ଆସିଯାଇଥିଲା। ବହୁତ ଭିଡ଼ ଥିଲା, ଭିଡ଼ିଓ କରିପାରିନଥିଲି। ତ ଟ୍ରେନ୍ ବି ତାଙ୍କର ଛାଡ଼ି ଦେଇଥିଲା। ଲାଷ୍ଟରେ ମୁଁ ଭିଡ଼ିଓଟି କଲି। ଏବେ ମୁଁ ରିଟର୍ଣ୍ଣ କରିବି ଜଳେଶ୍ୱର। ତ ଟ୍ରେନ୍ ବି ଲେଟ୍ ଅଛି, ଅଧଘଣ୍ଟେ ପାଖାପାଖି ବସିବା ପାଇଁ ପଡ଼ିବ। ତ ଫାଇନାଲି ମୋ ଟ୍ରେନ୍ ବି ଆସିଯାଇଥିଲା। ମୁଁ ବି ଡେରି ନକରି ଟ୍ରେନ୍ ଭିତରକୁ ପଳେଇ ଯାଇଥିଲି। ତ ଚାଲନ୍ତୁ ଦେଖିବା ଟ୍ରେନ୍ ଭିତରେ କ'ଣ କେମିତି। ଆରେ ଭାଇ, ସେଇ ଟ୍ରେନ୍ ତ ମୋତେ ଲାଗୁଛି। ତ କିନ୍ତୁ ଟ୍ରେନ୍ ଭିତରେ ତ ପୁରା ଭାଇ ଫାଙ୍କା। ତ ଏଠି ଜଣେ ଏଇ ଭାଇ ବସ୍ତା ଯେ ମୋ ସହିତ ଗଲେ, ତାଙ୍କ ସାଙ୍ଗରେ ପୁରା ଭାଇ ଫ୍ରେଣ୍ଡଲି ପୁରା ମିଶି ଯାଇଥିଲେ। କଥା ହଉ ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ଟି ବି ଛାଡ଼ି ସାରିଥିଲା। ତ ଭିଡ଼ିଓ ବନଉ ଟ୍ରେନ୍ଟି ବି ସ୍ପିଡ଼୍ ହେଇସାରିଥିଲା। ତ ମୁଁ ବି କିଛି ଭିଡ଼ିଓ ଆଉ ଫଟୋ ସୁଟ୍ କରିଥିଲି। ତ ଏମିତି ଦେଖୁ ତ ଜଳେଶ୍ୱର ଷ୍ଟେସନରେ ବି ମୁଁ ଓହ୍ଲେଇ ଯାଇଥିଲି। ତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିନଥିଲି। ଦେଖିପାରୁଥିବେ ଜଳେଶ୍ୱର ଷ୍ଟେସନ ଆଗ ପରି ଆଉ ନାହିଁ, ଚେଞ୍ଜ ବି ବହୁତ ହେଇଗଲାନି।